ଏ କାହାଣୀ ଗୋଟେ ଝିଅର, ଯିଏ ଆଖିରେ ଦେଖିପାରେ ନାହିଁ, ତା ଆଖିକୁ କିଛି ଦେଖାଯାଏ ନାହିଁ। ସେଥିପାଇଁ ସେ ସମସ୍ତଙ୍କ ଠାରୁ ଅଲଗା ରହୁଥିଲା। ତାକୁ କେହି ପସନ୍ଦ କରୁନଥିଲେ। ସେ ଏକା ରହୁଥିଲା ଏବଂ ଏକା ଜୀବନ କାଟୁଥିଲା। ସେ ଝିଅ ପ୍ରତ୍ୟେକ ଦିନ ସକାଳୁ ଗୋଟେ ପାର୍କକୁ ଯାଏ ଏକ୍ସରସାଇଜ କରିବା ପାଇଁ। ଥରେ ସେ ଝିଅ ଯେତେବେଳେ ପାର୍କରେ ଥିଲା, ଗୋଟେ ପୁଅ ତା ପାଖକୁ ଆସିଲା। ସେ ଝିଅ ସହ କଥା ହେବାକୁ ଲାଗିଲା। ସେ ପୁଅ ସେ ଝିଅ ସହ କଥା ହେଉଥାଏ। ସେ ପୁଅର କଥା ସେ ଝିଅକୁ ଭଲ ଲାଗୁଥିଲା। ତା ପରଦିନ ପୁଣି ସେ ପୁଅ ସେ ଝିଅର ପାଖକୁ ଆସିଲା। ସେ ପୁଣି ସେ ଝିଅ ସହ କଥା ହେଉଥାଏ। ଏମିତି ପ୍ରତ୍ୟେକ ଦିନ ଚାଲିଥାଏ। ଏମିତି ଚାଲୁ ଚାଲୁ ସେ ଅନ୍ଧ ଝିଅ ଆଉ ପୁଅ ଦୁଇଜଣ ଭଲ ସାଙ୍ଗ ହୋଇଗଲେ। ସେ ଝିଅର ଜୀବନରେ ଯେଉଁ ଅନ୍ଧାର ଥିଲା, ସେ ପୁଅ ଆସିବା ପରେ ତାର ଅନ୍ଧାର ଦୂର ହୋଇଗଲା। କାରଣ ସେ ଅନ୍ଧ ଝିଅକୁ ସେ ପୁଅ ଭଲ ପାଉଥିଲା। କିନ୍ତୁ ଏତେ ପର୍ଯ୍ୟନ୍ତ ସେ ଅନ୍ଧ ଝିଅକୁ କିଛି କହିନଥିଲା। ଦିନେ ଦୁହେଁ ପାର୍କରେ ବସିଥିଲେ। ସେ ଅନ୍ଧ ଝିଅ ସେ ପୁଅକୁ କହିଲା, ଯଦି ମୁଁ ଦେଖିପାରିଥାନ୍ତି ତୁମ ସହ ମ୍ୟାରେଜ୍ କରିଥାନ୍ତି। ସେ ପୁଅ ଏକଥା ଯେତେବେଳେ ଶୁଣିଲା ବହୁତ ଖୁସି ହେଲା। କିଛି ଦିନ ଗଲା ପରେ ସେ ପୁଅ ସେ ଅନ୍ଧ ଝିଅକୁ ଆଖି ଡୋନେଟ୍ କରିଦେଲା। ସେ ଝିଅ ଏବେ ପୁରା ଦୁନିଆ ଦେଖିପାରୁଥିଲା। ଯେତେବେଳେ ସେ ଝିଅ ସେ ପୁଅ ପାଖରେ ପହଞ୍ଚିଲା, ସେ ପୁଅକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। କାହିଁକିନା ସେ ପୁଅ ମଧ୍ୟ ଅନ୍ଧ ଥିଲା। ତାକୁ ଦେଖିଲା ପରେ ସେ ଝିଅ ମ୍ୟାରେଜ୍ କରିବାକୁ ମନା କରିଦେଲା। ସେ ପୁଅ ସେ ଝିଅଟି ହାତରେ ଗୋଟେ ଚିଠି ଧରେଇ ଦେଇ ସେଠାରୁ ଚାଲିଗଲା। ଆଉ ସେ ଚିଠିରେ ଲେଖା ଥିଲା, ମୋ ଆଖିର ଧ୍ୟାନ ରଖିବ। ବନ୍ଧୁ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା, ଯେମିତି ଯେମିତି ମଣିଷଙ୍କର ପରିସ୍ଥିତି ବଦଳୁଛି, ସେମିତି ତାଙ୍କର ଭାବନା ମଧ୍ୟ ବଦଳୁଛି। କୁହନ୍ତି ଜୀବନରେ ସବୁକିଛି ଭୁଲିଯିବ, କିନ୍ତୁ ଯିଏ ଆପଣଙ୍କ ଅସୁବିଧା ସମୟରେ ସାହାଯ୍ୟ କରିଛି ତାଙ୍କୁ କେବେ ଭୁଲିବନି। ଖରାପ ସମୟରେ ଯିଏ ଆପଣଙ୍କୁ ସାହାଯ୍ୟ କରିଛି ତାଙ୍କୁ କେବେ ଭୁଲିବନି। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ବନ୍ଧୁ, ଛୋଟ ଲାଇକ୍ଟିଏ କରନ୍ତୁ। ଧନ୍ୟବାଦ ବନ୍ଧୁ।